ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅଧୀନସ୍ଥ ଉଡ଼ାର ପଞ୍ଚାୟତରେ ଟୁଙ୍ଗୁରି ଝାରମୁଣ୍ଡା ନାମକ ଦୁଇଟି ଗାଁ ଅବସ୍ଥିତ। ଏହି ଗାଁରେ ପ୍ରାୟ 500ରୁ 600 ଲୋକ ଦୀର୍ଘ ପ୍ରାୟ 50ରୁ 90 ବର୍ଷ ହେବ ବସବାସ କରି ଆସୁଛନ୍ତି। ଏହି ଗାଁ ଦୁଇଟିକୁ ସଂଯୋଗ କରୁଥିବା ଏକ ସଡ଼କ ପଥ ଆଜିକୁ ପ୍ରାୟ 70 ବର୍ଷ ହେବ ଦୟନୀୟ ଅବସ୍ଥା। ଏହି ଗାଁର ସମସ୍ତ ଲୋକ ଏହି ରାସ୍ତା ଯୋଗୁଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ଏହି ଗାଁର ମୁଣ୍ଡରେ ବୋଝ ମାଡ଼ି ଆସେ, କାରଣ ଏହି ରାସ୍ତାଟି ବର୍ଷା ଦିନରେ ପାଣି କାଦୁଅରେ ଭରିଯାଏ, ଯାହାଫଳରେ ଗାଁର ଯାତାୟାତ ଲୋକ ନିଜ ନିଜର ପରିବାର ପୋଷଣ ପାଇଁ କାର୍ଯ୍ୟ କରିବାକୁ ଯାଇପାରନ୍ତି ନାହିଁ। ଆମେ ଏଇ ଜାଗାରେ ଆମର ହେଉଛି ବ୍ଲକ ହେଉଛି ଦେଓଗାଁ ପଞ୍ଚାୟତ ହେଉଛି ଉଡ଼ା ଦୁଇଖଣ ଗାଁ ମିଶିକରି ଆମେ କିଛି ଦିନ ହେଲେ 500 ଲୋକ ଅଛୁ। ତ ଦୀର୍ଘ ଦିନ ହେଲା ଆମର ମାନେ ରାସ୍ତାର କୌଣସି ସୁବିଧା ନାଇଁନ, ଯାହାଦ୍ୱାରା କି ଆମେ ବହୁତ ଅସୁବିଧାରେ ବର୍ଷା ପାଣିରେ କେମିତି ବାହାରି ହେବାର ନାହିଁ କିଛି ନାହିଁ। ରୋଗୀ ବାଗି ଯଦି ଯାହା କିଛି ହେଲେ ଡାକ୍ତରଖାନାକେ ନେବାର ଲାଗି କେନ୍ ଗାଡ଼ି ଆସିପାରବାନି, ସାଇକେଲରେ ତାହାକେ କିମ୍ବା ଖଟେ ବୁହି ବୁହାକେ ନେଇକିରି ରୋଡ଼ ଉଡ଼ା ରୋଡ଼କେ ଗଲେ ଯା ଗାଡ଼ି ପାଉଛୁଁ। ତ ଆଜ୍କେ ଆମର୍ କିଛି ନେଲେ ବି ସ୍ୱାଧୀନ ସରକାର କର୍ବାଟା ସେ ଆମକୁ 70 ବର୍ଷ ହେଲା। ତ କେନ୍ ଦିନେ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଖା ନେଇ ପାରିଲୁ, ଆମେ ପ୍ରଶାସନକେ ବା ସରକାରକୁ ଅନୁରୋଧ କରୁଛୁ ଯେ ଆମର ଏ ଦୁଇଖଣ ଗାଁକେ କୌଣସି ହିସାବରେ ଗୋଟେ ରୋଡ଼ ରାସ୍ତା ଭଲ ଭାବେ ଯେପରି ଆମେ ଗତାଗତ ହେଇପାରମୁ ତା ଦୃଷ୍ଟି ଦେବେ। ଆମର ଯେଉଁ ବାଇପାସ୍ ରାସ୍ତାଟା ଥିଲା ରେଲୱେ ଷ୍ଟେସନ୍ ବାଟେ ଆର ବିଡ଼ିଓକୁ ବି କମ୍ପ୍ଲେନ୍ ଦେଇଛୁ, ସରପଞ୍ଚକେ ବି କହିଛୁ, ଆମର କଥା କିଏ ଶୁଣବାର ନାହିଁ। ଜର ବେମାର ପଡ଼ିଲେ ଅମୁଲା ସାରିଲା 1.5 କିଲୋମିଟର ବୋହିକି ଆଣବାର ପଡ଼ୁଛି ଆମକୁ, ସବୁ କାଦ ହେଇଛି ରାସ୍ତାଘାଟ। ଆର ଆଜ୍ଞା ଆମର ବ୍ଲକ ଅଫିସ ବି 1.5 କିଲୋମିଟର ମାନ ଅସୁବିଧା ହେଉଛି ଆଜ୍ଞା, ତାର ପଦକ୍ଷେପ ନିଆ ହେବ ଆଜ୍ଞା, ରୋଡ଼ର ବହୁତ ଗୁଲଗୁଲା ହେଇଛୁ, ଆମ୍ବୁଲାନ୍ସ ବି ନିଆ ହେବା, ଆମେ କେନ୍ ଗାଁ ନେଇ ଗଲାନି ଚଲୁ ଆଜ୍ଞା ବୁଝିପାରିଲେ। ତାପରେ ଆମେ ଯାଉଛୁ ରାତି ଫେରୁଛୁ, ରାତିରେ 8 ବାଜୁଛେ, କାହାକେ 12 ବାଜୁଛେ, କାହାକେ 10 ବାଜୁଛେ ଆଜ୍ଞା, ଆସିକରି ଆଜ୍ଞା ଏଇ ରାସ୍ତାର ଲାଗି ଆମେ ବହୁତ ହଇରାଣ, ବହୁତ ଅସୁବିଧା ହେଉଛୁ। ଗାଡ଼ି ମଟର ପହଞ୍ଚୁ ଆର ଚାଲି ଯାଇ ପାରବାର ନି, ଠିକ କାଦ ଯେତେ ଲେଖା ହେଇଛେ ଆର 500-700 ଲୋକ ଆମେ କେଦିନି କେତେ ଏଇଟା ଅସୁବିଧା ହେଉଛୁ, ତାହେଲେ ପଲ୍ୟୁସନ୍ କିଏ ଶୁଣବାର ନି। ଗାଁର ଛାତ୍ରୀଛାତ୍ର ମଧ୍ୟ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ, ଆମ୍ବୁଲାନ୍ସଟିଏ ଗାଁକୁ ଆସିଲେ ସେଇ ଅଧା ବାଟରୁ ଫେରି ଯାଇଥାଏ। ଏଥିନେଇ ଗାଁର ସମସ୍ତ ଲୋକ ନିକଟସ୍ଥ ଦେଓଗାଁ ବ୍ଲକ ଓ ଉଡ଼ାର ପଞ୍ଚାୟତରେ ଲିଖିତ ମୌଖିକ ଅଭିଯୋଗ ବାରମ୍ବାର ଦେଇ ଆସୁଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟ ଏଯାଏଁ ଦେଖିବାକୁ ମିଳିନାହିଁ। ପ୍ରତ୍ୟେକ ଥର ପରି ନେତାମାନେ ନିର୍ବାଚନରେ ଭୋଟ ହାତେଇବାକୁ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇଥାନ୍ତି। ଏହି ଗାଁରୁ ଜଣାପଡ଼େ ସରକାରଙ୍କ ବିକାଶର ଯୋଜନାଠାରୁ ଏ ଗାଁ କେତେ ଦୂରରେ। ଦୀର୍ଘ 70 ବର୍ଷ ହେବ ଗାଁର ଲୋକମାନେ ନିରାଶ ହୋଇ ଶେଷର ଭାଗ୍ୟକୁ ଆଦରି ବଞ୍ଚିବାକୁ ପ୍ରୟାସ ଜାରି ରଖିବା ଛଡ଼ା ଏମାନଙ୍କ ପାଖରେ କିଛି ଉପାୟ ନାହିଁ। ଏ ଗାଁକୁ କୌଣସି ସାମ୍ବାଦିକ ମଧ୍ୟ ଆଜି ଯାଏଁ ପହଞ୍ଚିବାକୁ ଚେଷ୍ଟା କରିନାହାନ୍ତି। ବଲାଙ୍ଗୀରରୁ ସଞ୍ଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।